କାଲିଠୁ ଖୋଲୁଛି ସ୍କୁଲ। ଦଶମ ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ଏବଂ ଏହା ପୂର୍ବରୁ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସି ପହଞ୍ଚିଛନ୍ତି, ବିଭିନ୍ନ ସ୍କୁଲରେ ପରିଦର୍ଶନ କରୁଛନ୍ତି, କିଭଳି ଭାବେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଶୌଚାଳୟକୁ କ୍ଲିନିଂ ରଖାଯାଇଛି ନା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ସିଟିଂ ଆରେଞ୍ଜମେଣ୍ଟ ହୋଇଛି ନା ନାହିଁ। ଆମେ ସିଧାସଳଖ ଯିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଜାଣିବାକୁ ଚାହିଁବୁ, ଆପଣ ସନ୍ତୁଷ୍ଟ ଅଛନ୍ତି ବିଦ୍ୟାଳୟର ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ହୋଇଛି? ନିଶ୍ଚିତ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯାହା ଏସଓପି ଅଛି ତାକୁ ସମସ୍ତ ସ୍କୁଲମାନେ ତାକୁ ଫଲୋ କରୁଛନ୍ତି। ମୁଁ ଏବେ 9 ନମ୍ବର ସ୍କୁଲକୁ ଯାଇଥିଲି, ତାପରେ ଆସିକି ଲକ୍ଷ୍ମୀସାଗର ହାଇସ୍କୁଲରେ ଏଠି ପହଞ୍ଚିଛି। ଆପଣ ଦେଖିବେ ସାନିଟାଇଜର ଠାରୁ କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ୟୁରିନାଲ ମୁଁ ଯାଇକି ଦେଖିଥିଲି, ଏଠି ହଷ୍ଟେଲରେ ମଧ୍ୟ ବ୍ୟବସ୍ଥା ଅଛି, 22 ଜଣ ପିଲା ଏଠି ହଷ୍ଟେଲରେ ବି ରହୁଛନ୍ତି, ହଷ୍ଟେଲକୁ ମଧ୍ୟ କରାହୋଇଛି, 145 ଜଣ ପିଲା ଏଠି 10ମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେଥିରେ 65 ଜଣ ଝିଅ ମଧ୍ୟ ଅଛନ୍ତି, ଏଠି କୋ ଏଜୁକେସନଟା ଯେହେତୁ ଅଛି, ତେଣୁ ଏ ସମସ୍ତ କଥାକୁ ଆନୁଷଙ୍ଗିକ ଭାବରେ ଯାହା ଯାହା ବ୍ୟବସ୍ଥା କରିବା କଥା ରାଜ୍ୟ ସରକାରଙ୍କର ଯେଉଁ ଏସଓପି ଅଛି ସମସ୍ତେ ଏସଓପି କି ପାଳନ କରିଛନ୍ତି। ସେଠି ସ୍ୱତନ୍ତ୍ର ଭାବେ ସାନିଟାଇଜର ମଧ୍ୟ ଘଟଣାଟି ବ୍ୟବସ୍ଥା କରାହୋଇଛି, ପ୍ରତି ଟେବୁଲରେ ଗୋଟେ ଗୋଟିଏ ପିଲା ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାହୋଇଛି, ସେଥିରେ ପିଲାମାନଙ୍କର ନାଁ ରୋଲ ନମ୍ବର ମଧ୍ୟ ମାର୍କିଂ କରାହୋଇଛି। ଯାହା ଯାହା ଗାଇଡ଼ଲାଇନ୍ ରହିଛି, ଯାହା ଯାହା ଏସଓପି ଅଛି, ସମସ୍ତ ଏସଓପି କି ଘଟଣା ସ୍କୁଲମାନେ ଫଲୋ କରୁଛନ୍ତି। ଯେଉଁଠି ଦେଖୁଛନ୍ତି ଖିଲାପ ହୋଇଛି କିଛି କାର୍ଯ୍ୟାନୁଷ୍ଠାନ ନେଲେ ଭାବରେ 9 ନମ୍ବରରେ ଯେଉଁ କଥାଟି ହେଲା, ମାନେ ଯଦିଓ ଘଟଣା ଆନୁଷଙ୍ଗିକ ଭାବେ ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲା ହେବ, ସାମଗ୍ରିକ ଭାବେ ଯେଉଁ ପ୍ରସ୍ତୁତିରେ ସେ ପ୍ରସ୍ତୁତି ପାଇଁ ଘଟଣା ଯେ ଯେଉଁଟା ଥିଲା ତାଙ୍କ ସେଥିପାଇଁ ତାଙ୍କ ଯାହା ପରାମର୍ଶ ରହିବା କଥା ମୁଁ ତାଙ୍କୁ ଦେଖିକିରି ଘଟଣା ଦେଇକରି ଆସିଛି। ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, ଯିଏ ପ୍ରସ୍ତୁତ ନ ହେବ ସେଥିପାଇଁ ନିଶ୍ଚିନ୍ତ ଭାବରେ ସରକାରଙ୍କ ଯାହା ଦଣ୍ଡବିଧାନ ରହିଛି ରହିବ। କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି କରୋନା ଲଢ଼େଇରେ ଆମେ ଯେଉଁ ବାଟରେ ଅଛୁ, ଆଜି ଆପଣମାନେ ଜାଣିଛନ୍ତି ଜିରୋରେ ଆସିକରି ପହଞ୍ଚିଛି। ବର୍ତ୍ତମାନ ଆମର ନମୁନା ଯେଉଁ ଘଟଣା ହେଉଛି, ଗତକାଲିର ଯାହା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ଼ର ରିଭ୍ୟୁ ସମ୍ପର୍କ ଦେଇଥିଲେ, ଆଜି ବର୍ତ୍ତମାନ ଜିରୋ ହୋଇସାରିଛି। ସେହିପରି ଭାବରେ ଯେଉଁମାନେ କାଜୁଆଲିଟି ତ ଆମର ଘଟଣା ହେଉଛି ବହୁତ କମ୍ ଅଛି, ସାମଗ୍ରିକ ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବାଟରେ କମ୍ପ୍ରମାଇଜ୍ କରିବାକୁ ଦିଆଯିବ ନାହିଁ।